ନମସ୍କାର। ନିଛକ ସତ କଥାର 40ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଅଧ୍ୟାୟର ଶୀର୍ଷକ ଆରକ୍ଷଣ ଯୁବବର୍ଗ ଶତକଡ଼ା 25, ବୟସ୍କ ଶତକଡ଼ା 50, ବୃଦ୍ଧ ଶତକଡ଼ା 25। ଆପଣମାନେ ଏ କଥା ଶୁଣିକିରି ତାଜୁବ ହେଇଯିବଣି। କ'ଣ ପାଇଁ ଏ କେଉଁମାନଙ୍କ ପାଇଁ? ଯେ ଆମର କହିବାର କଥା ଯେ କେନ୍ଦ୍ର ସରକାର ଚାହୁଁଛନ୍ତି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଭଲ କଥା। କେବଳ କହିଦେଲେ ହେବ ନାହିଁ, କାମରେ କରିବାକୁ ପଡ଼ିବ। ଏବେ ଯେଉଁ ପ୍ରକାର ଢାଞ୍ଚାଗତ ଶାସନ ବ୍ୟବସ୍ଥା ଚାଲିଛି ଏଥିରେ ଆମେ ପାରିବା ନାହିଁ। ତେଣୁ ଶାସନରେ ଯୁବବର୍ଗଙ୍କର ସମ୍ପୃକ୍ତି ରହିବା ଦରକାର। ଆମେ ଏବେ ଦେଖୁଛେ ଦକ୍ଷିଣ ଏସିଆରେ ଜିନ୍ଜିମାନଙ୍କର ପ୍ରଭାବ, ବାଂଲାଦେଶ ହେଉ, ନେପାଳ ହେଉ, ଶ୍ରୀଲଙ୍କା ହେଉ, ଆମ ଦେଶରେ ମଧ୍ୟ ଅନୁଭୂତି ହେଲାଣି। ତେଣୁ ଆମର କହିବାର କଥା ବିଧାନସଭା ଏବଂ ସଂସଦରେ ଆସନ୍ତା ଦିନ ଗୁଡ଼ିକରେ ପ୍ରତ୍ୟେକ ରାଜନୈତିକ ଦଳ 21ରୁ 40 ବର୍ଷ ଯେଉଁମାନେ ଯୁବବର୍ଗ ଅଛନ୍ତି ସେମାନେ 25% ସିଟ୍ରେ ତାଙ୍କୁ ଦିଅନ୍ତୁ, କ୍ୟାଣ୍ଡିଡେଟ୍ କରନ୍ତୁ। ଆଉ ଯେଉଁମାନଙ୍କର 41ରୁ 60 ବୟସ୍କ ଲୋକ ତାଙ୍କ ପାଇଁ ରଖନ୍ତୁ 50%, 60ରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ 25%। ଏମିତି ହେଲେ ଅଭିଜ୍ଞତା ଏବଂ ବୟସ ଭିତରେ କ'ଣ କୋର୍ଡ଼ିନେସନ୍ ରହିବ? ଭାରତ ନିଶ୍ଚିତ ଭାବେ ଅତି କ୍ଷିପ୍ର ଗତିରେ ଆଗକୁ ମାଡ଼ି ଚାଲିବ। କାହିଁକି ନା ଯୁବବର୍ଗ ସବୁବେଳେ କିଛି କରନ୍ତି। ସେମାନେ ନିଆଁକୁ ଝାସ ଦିଅନ୍ତି, ସମୁଦ୍ରକୁ ଲମ୍ଫ ପ୍ରଦାନ କରନ୍ତି, ଆଉ ହିମାଳୟର ଉତ୍ତୁଙ୍ଗ ଶିଖରରେ ପହଞ୍ଚିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ସେମାନଙ୍କୁ ଆମେ ଦାୟିତ୍ୱ ଦେବା, ତାହେଲେ କ'ଣ ହେବ? ସେ ନିଶ୍ଚିତ ଭାବେ ଅତି ଦ୍ରୁତ ଗତିରେ ଭାରତକୁ ଆଗକୁ ନେବେ। ଏବଂ ସ୍ପେଶିଆଲି କେଉଁ ମିନିଷ୍ଟ୍ରି ଗୁଡ଼ିକ ତାଙ୍କ ହାତରେ ରହିବ? ଟ୍ରେଡ୍, କମର୍ସ, ଇଣ୍ଡଷ୍ଟ୍ରି, ରେଲୱେ, କମ୍ୟୁନିକେସନ୍, ଏଇଭଳିଆ ଯେଉଁଗୁଡ଼ିକ ମିନିଷ୍ଟ୍ରି ଅଛି ତାଙ୍କୁ ସବୁ ଦିଆଯାଉ। ତାହେଲେ ନିଶ୍ଚିତ ଭାବେ ସେମାନେ ଭାରତବର୍ଷକୁ ଆଗେଇ ନେବେ। ତେଣୁ ଆସନ୍ତା ଦିନରେ ଯେଉଁ ବିଧାନସଭାରେ ଯେଉଁଠି ନିର୍ବାଚନ ହେବ, ତେଣୁ ସେ କଂଗ୍ରେସ ହୁଅନ୍ତୁ, ଅନ୍ୟ ରିଜନାଲ୍ ପାର୍ଟି ହୁଅନ୍ତୁ, ଜାତୀୟ ପାର୍ଟି ହୁଅନ୍ତୁ, ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ଆମ ବିଚାରରେ ଏଇଆ ଯଦି କରାଯାଏ, ଖୁବ୍ କମ୍ ଦିନ ଭିତରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।